নে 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 এলা মন দুঃখ করে আছো কান্দিছি তু হ্যালো তো তা ঝিওটি হ্যাঁ তো যা ঝিও এটা তোমার গাঁটা কোটে কইলু বালিয়াপড়া বালিয়াপড়া আমার বা সালিয়াপড়া হ্যালো মঝিরে নদীটা যাইছি বলি ତମର ବାଲିଆପଡା ଆମର ସାଲିଆପଡା ନଦୀ ନଥିଲେ ଗୋଟେ ପଡା ହେଇଥାନ୍ତା ମୁଁ ତ ବାପା କି ମଉସା ହେଇଥାନ୍ତି କାଇଁ ମନ ଦୁଃଖ କରୁଛି କହୁଛୁ କହିଲୁ କମେଇ କହ ଯାହା କହିବୁ ହ୍ୟାଲୋ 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 ତୁ ନ କହିଲେ ଆଖି ଦେଖି ମୁଁ ଜାଣିପାରୁଥିଲୁ ହ୍ୟାଲୋ ବ୍ରେକଅପ୍ ହେଇଛି ତୋର ହ୍ୟାଲୋ ତୁ ମାସିକିଆ ପାୱାର ପ୍ଲସ୍ କାଇଁ ପକଉଛୁ ସେ ବା ଡେଟ୍ ହେଲେ ସରିଯିବ ଅନଲିମିଟେଡ୍ ପକଉନୁ ନନଷ୍ଟପ୍ ଚାଲିବ ଲାଇଫ୍ ଟାଇମ୍ ମାନେ ହ୍ୟାଲୋ ମାନେ ଏ ଯୋଉ ଟେମ୍ପୋରାରୀ ଘଇଟା କାଇଁ କରୁଛୁ ପରମାନେଣ୍ଟ ଘଇଟା କରୁନୁ ମୁଁ ବା କହିଦେବି ତମେ କଣ शादी.com ରେ ଅଛ କି ହ୍ୟାଲୋ ସେଟା ଅନଲାଇନ୍ लो ମୁଁ ଅଫଲାଇନ୍ .com କିଛି କାମ କରେନି ଯାହା କରିବି ମୁଁ କରିବି